ଟିକେ ମୋର ଇଭିନିଂରେ ଇଚ୍ଛା ହେଲା କ'ଣ ଟିକେ ଖାଇବା ପାଇଁକି ମୁଁ ସେଥିପାଇଁ ଫଟାଫଟ ପଳେଇ ଆସିଲି କିଚେନ୍କୁ। କିଚେନ୍ରେ ଗ୍ୟାସ୍ ଅନ୍ କଲି ଆଉ ସେଥିରେ ଗୋଟେ ପ୍ୟାନ୍ ବସେଇଦେଲି। ପ୍ୟାନ୍ ବସେଇ ସାରିଲା ପରେ ଅଦା ରସୁଣର ଚପ୍କୁ ପକାଇ ତାକୁ ଭଲ ଭାବରେ ଭାଜିଦେଲି। ଭାଜି ସାରିଲା ପରେ ଏଠି ଦେଖିପାରୁଥିବେ ମୁଁ ରଖିଛି କିଛି ଭେଜିଟେବୁଲ୍ସରେ କ'ଣ ଥିଲା ନା ଗାଜର, କ୍ୟାପ୍ସିକମ୍, ଫୁଲକୋବି ଆଉ ବନ୍ଧାକୋବି। ତ ତାର ସବୁ ଗୋଟେ ମୁଁ ଚପ୍ କରିନେଇଥିଲି ଆଉ ସେଇ ଚପ୍କୁ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ଆଉ ମିକ୍ସ କରିସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି ଆଉ ସେଥିରେ କିଛି କଲା ମିର୍ଚି ପାଉଡ଼ର ପକାଇଦେଲି। ପକାଇ ଦେଇକି ତାକୁ ବି ଭଲ ଭାବରେ ମିକ୍ସ କଲି। ତାପରେ ପନିରର ଖଣ୍ଡ ରଖିଥିଲି ତ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ ଭଲ ଭାବେ କରିଦେଇଥିଲି। ତ ତାକୁ ପକାଇକି ପୁଣି ଭଲ ଭାବରେ ମିକ୍ସ କଲି। ମିକ୍ସ କରିସାରିଲା ପରେ ଦେଖିପାରୁଥିବେ ଏପଟେ ମଇଦାକୁ ଆଗରୁ ମୁଁ ଚକଟିକି ରଖିଥିଲି ତ ତାକୁ ବି ଭଲ ଭାବେ ଟିକେ ଚକଟି ଦେଲି। ଆଉ ଏପଟେ ଯେଉଁ ବସେଇଥିଲି ଆମର ଯେଉଁ ଷ୍ଟପିଂରେ ଟିକେ ପକାଇଦେଲି କ'ଣ ନା ଧନିଆ ପତ୍ର ପକାଇ ଦେଇକି ତାକୁ ବି ଟିକେ ମିକ୍ସ କରିକି ରଖିଦେଲି ସାଇଡ଼୍ରେ। ଆଉ ତାପରେ ବେଲି ଦେଲି ଆମର ରଖିଥିବା ଡୋକୁ। ବେଲି ସାରିଲା ପରେ ଦେଖିପାରୁଥିବେ ମୁଁ ମୋମୋର ସେପ୍ ଦେଉଛି ତ ମୋମୋର ସେପ୍ ସବୁ ଦେଇଦେଲି। ଦେଇ ସାରିଲା ପରେ ତ ମୁଁ ତାକୁ ବଏଲ୍ କରିବା ପାଇଁ ତ ରେଡ଼ି କରିଥାଏ। ତ ମୋ ପୁଅ ତା ମଝିରେ ପୁଣି ପଳେଇ ଆସିଥାଏ। ତାକୁ ଜୋରରେ ଭୋକ ହେଉଥାଏ କାହିଁକି ନା କି ମାମା ଯେହେତୁ ମୋମୋ କରିଛନ୍ତି ତ ପୁଅକୁ ତ ନିଶ୍ଚୟ ଭୋକ ହେବ ନା। ତ ସିଏ ଆସୁଥାଏ ମଝିରେ ଦେଖୁଥାଏ। ତ ତାପରେ ମୁଁ ତାକୁ ମୋମୋର ସେପ୍ ଦେଇ ତାକୁ ବଏଲ୍ କରିଦେଇକି ସବୁ ବାହାର କରିଦେଲି। ବାହାର କରିସାରିଲା ପରେ ଦେଖିପାରୁଥିବେ ତ କେତେ ୟମ୍ମି ହେଇଛି। ତ ଚାଲନ୍ତୁ ଏବେ ମୋ ପୁଅ ପାଖକୁ ନେଇକି ଯିବା। ପୁଅ ଖାଇକି କହୁଛି ମାମା